ପୂର୍ବରୁ ଯାହା 25% ରହିଥିଲା ତାହା ଏବେ 18%ରେ ପହଞ୍ଚିଲାଣି। ଟ୍ରେଣ୍ଡକୁ ଦେଖିଲେ ମେ ମାସ ଶେଷ ସୁଦ୍ଧା ସଂକ୍ରମଣ କମିବାର ସମ୍ଭାବନା ରହିଛି ବୋଲି ମତ ପ୍ରକାଶ ପାଇଛି। ବିଶେଷଜ୍ଞମାନେ ନିଜର ମତ ରଖିଛନ୍ତି। ସେଭଳି ଏବେ ଗାଁରେ ସଂକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ଗାଁ ଲୋକ ଥଣ୍ଡା କାଶ ଜ୍ୱର ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଦେଉଛନ୍ତି। ସେମାନେ ଏଭଳି ଭୁଲ ନ କରିବା ପାଇଁ ବିଶେଷଜ୍ଞମାନେ ଅନୁରୋଧ କରିଛନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ, କ'ଣ ନ କରିବେ, ଥଣ୍ଡା କାଶ ହେଲେ ଡାକ୍ତରଖାନା ଯିବେ ନା ଘରେ ରହି ତାର ଉପଚାର କରିବେ, ଏ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର ଆଲୋଚନା କରୋନା ପରାମର୍ଶ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମନୋଜ ସାହୁ, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ କଥା ହେଉଛି ଗାଁ ଗହଳିରେ ଲୋକମାନେ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିଥାନ୍ତି। ପ୍ରଥମ କଥା ହେଉଛି ଟେଷ୍ଟିଂର ହାର ଗାଁରେ କମ୍। ଦ୍ୱିତୀୟ କଥା ହେଉଛି ସେମାନେ ମନ ଇଚ୍ଛା ଔଷଧ ଖାଇଦିଅନ୍ତି, ଆକୁ ନେଇ ଆପଣ କ'ଣ ପରାମର୍ଶ ଦେବେ? ନମସ୍କାର। ଗୋଟେ ଜିନିଷ ଆମେ ଜାଣିଛୁ ଏବେ ପର୍ଯ୍ୟନ୍ତ, ଯଦି କରୋନାକୁ ପ୍ରାଥମିକ ଅବସ୍ଥାରେ ଆମେ ଚିହ୍ନି ପାରିବୁ, ପ୍ରାଥମିକ ଅବସ୍ଥାରେ ଚିକିତ୍ସା କରିପାରିବୁ, ତାହେଲେ ଆମେ ସୁସ୍ଥ ହେଇଯିବୁ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଯଦି କରୋନାର ଲକ୍ଷଣ ଅଛି, ଆମେ ଟେଷ୍ଟ କରୁନାହୁଁ, ଚିକିତ୍ସା ବିଳମ୍ବ କରୁଛୁ, ତାହେଲେ କ'ଣ ଦେଖାଯାଉଛି ନା ସେମାନେ ସିରିୟସ୍ ହେଉଛନ୍ତି, ଲକ୍ଷଣ ବଢ଼ିଯାଉଛି, ତାଙ୍କୁ ଆଇସିୟୁରେ ରଖିବା ପାଇଁ ପଡୁଛି, ବହୁମୂଲ୍ୟ ଜୀବନକୁ ମଧ୍ୟ ବଞ୍ଚେଇ ହଉନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି, ଏବେ ଦେଖନ୍ତୁ ପ୍ରଥମ ଲହରରେ ଗାଁ ଗଣ୍ଡା ବେଶୀ ଏଫେକ୍ଟେଡ୍ ହେଇନଥିଲା, ଆଦିବାସୀ ଅଞ୍ଚଳରେ ପ୍ରଥମ ଲହରରେ ଇନଫେକ୍ସନ୍ ପହଞ୍ଚି ନଥିଲା, ଦ୍ୱିତୀୟ ଲହରରେ ଇନଫେକ୍ସନ୍ ପହଞ୍ଚିଲାଣି, ଇନଫେକ୍ସନ୍ ବଢୁଛି। ତେଣୁ ଗାଁ ଗଣ୍ଡାରେ ଯେଉଁଠି ବି ଇନଫେକ୍ସନ୍ ଅଛି ବୋଲି ଆମେ ସସ୍ପେକ୍ଟ କରୁଛୁ, ଲକ୍ଷଣ ଅଛି, ଇମିଡିଏଟଲି ପରୀକ୍ଷା କରନ୍ତୁ। ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛନ୍ତି, ପରୀକ୍ଷା କରିବା ପରେ ଯଦି ପଜିଟିଭ ଆସୁଛି ଇମିଡିଏଟଲି ଚିକିତ୍ସା କରାଯାଉ, ଆପଣ ଭଲ ହେଇପାରିବେ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ, ଲକ୍ଷଣ ଆସିବା ମାତ୍ରେ ଲୁଚାନ୍ତୁ ନାହିଁ, ପରୀକ୍ଷଣ କରାନ୍ତୁ ଆଉ ଚିକିତ୍ସା କରାନ୍ତୁ। ଚିକିତ୍ସା କଲେ ଆମେ ସମସ୍ତେ ଭଲ ହେଇପାରିବୁ, କାରଣ କରୋନା କାହାକୁ ଚିହ୍ନୁ ନାହିଁ, କୌଣସି ବୟସର କୌଣସି ବର୍ଗର ଲୋକଙ୍କୁ ଚିହ୍ନୁ ନାହିଁ, ସମସ୍ତଙ୍କୁ ଇନଫେକ୍ଟ କରୁଛି, ସମସ୍ତଙ୍କର ମାନେ ଚାନ୍ସ ଅଛି ଯେ ଇନଫେକ୍ସନ୍ ପରେ ତାଙ୍କ ରୋଗ ବଢିଯାଇପାରେ। ତେଣୁ ବିଳମ୍ବ କରନ୍ତୁ ନାହିଁ, ଅବହେଳା କରନ୍ତୁ ନାହିଁ। ଡକ୍ଟର ସାହୁ, ଲୋକମାନେ ଅବହେଳା ହୁଏତ ଏଥିପାଇଁ ମଧ୍ୟ କରୁଛନ୍ତି, କିଛି କ୍ଷେତ୍ରରେ ସେମାନେ ଦେଖିବାକୁ ମିଳୁଛନ୍ତି ଯେ ଏସିମ୍ପ୍ଟୋମେଟିକ୍ ଦେଖିବାକୁ ମିଳୁଛନ୍ତି, କିଛି କିଛି ଜଣ କରୋନା ସଂକ୍ରମିତ ହୋଇ ଭଲ ମଧ୍ୟ ହେଇଯାଉଛନ୍ତି, ତେଣୁ ସେମାନେ କରୋନାର ଭୟାବହତାକୁ ବୁଝିପାରୁନାହାନ୍ତି। ଅନେକ କ୍ଷେତ୍ରରେ ଅନେକ ଲୋକଙ୍କର ଜୀବନ ଯାଉଛି, ଅନେକ ଲୋକ ମୃତ୍ୟୁ ହାରରେ ପଡୁଛନ୍ତି, ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ସଚେତନ ରହିବାର ଆବଶ୍ୟକତା ଅଛି, ଏବଂ ଏ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆମକୁ କ୍ୟାମ୍ପ ମଧ୍ୟ କରିବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଆପଣ ଯୋଉ କରୋନାର ଭୟାବହତା ବିଷୟରେ କହୁଛନ୍ତି, ଆପଣ ଦେଖନ୍ତୁ ଏବେ ବି ଆମ ଦେଶରେ ମୃତ୍ୟୁ ସଂଖ୍ୟା ବହୁତ କମି ନାହିଁ। ଯଦି ମୁଁ ତୁଳନା କରିବି, ମେ ମାସ 21 ତାରିଖ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ଆମ ଭାରତରେ ଥିଲା 83,000ରୁ ବେଶୀ। ଯଦି କମ୍ପେୟାର କରିବି ଏପ୍ରିଲ ମାସ ସାଙ୍ଗରେ, ଏପ୍ରିଲ ମାସରେ ଥିଲା 48,000। ଯଦି ମୁଁ ତୁଳନା କରିବି ପ୍ରଥମ ଲହରର ସେପ୍ଟେମ୍ବର ମାସରେ, ଯୋଉ ସମୟରେ ଇନଫେକ୍ସନ ସବୁଠୁ ପିକ୍ରେ ଥିଲା, ସେତେବେଳେ ମୃତ୍ୟୁ ଥିଲା ମାତ୍ର 23,000। ସେଇ ସମୟର 23,000କୁ ଏବେ ଆମେ 83,000 ଟପିଲୁଣି, ମୃତ୍ୟୁ ବଢି ବଢି ଚାଲିଛି। ତେଣୁ କରୋନାର ଭୟାବହତାକୁ ଆମକୁ ବୁଝିବା ପାଇଁ ପଡିବ। ଦ୍ୱିତୀୟ ଲହର ପ୍ରଥମ ଲହରଠୁ ସମ୍ପୂର୍ଣ୍ଣ ଅଲଗା, ଦ୍ୱିତୀୟ ଲହର ଭୟଙ୍କର ଭାବରେ ବ୍ୟାପି ଚାଲିଛି, ଇନଫେକ୍ସନ୍ ବଢୁଛି, ବହୁତ ଲୋକଙ୍କୁ ଆମେ ବଞ୍ଚେଇ ପାରୁନାହୁଁ। ସେ ଭୟାବହତାକୁ ବୁଝିବୁ କାହିଁକି ନା ଦ୍ୱିତୀୟ ଲହରରେ ଇଭିନ୍ ୟଙ୍ଗ ଲୋକ, ଛୋଟ ପିଲାମାନେ ମଧ୍ୟ ଇନଫେକ୍ଟେଡ୍ ହେଉଛନ୍ତି। ଏମିତି ବି ଆମେ ଦେଖୁଛୁ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନେ ନିଜ ଲକ୍ଷଣକୁ ଅବହେଳା କରୁଛନ୍ତି, ସେଇଥିରୁ ବହୁତ ଲୋକ ଏବେ ହସ୍ପିଟାଲକୁ, ଆଇସିୟୁକୁ ଆସୁଛନ୍ତି, କିଛି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରୁନାହୁଁ। ଯୋଉ ଜିନିଷ କହିଲେ ସଚେତନତା, ଆପଣ ଦେଖନ୍ତୁ ଯୋଉ ରାଷ୍ଟ୍ର ସଫଳ ହେଇଛନ୍ତି, ଯୋଉଠି ଲୋକେ ସଚେତନ ଅଛନ୍ତି, ଲୋକଙ୍କର ସହଯୋଗ ମିଳିପାରିଛି। ଏବେ ଦେଖନ୍ତୁ ଗାଁ ଗଣ୍ଡାରେ ଇନଫେକ୍ସନ୍ ବଢି ଚାଲିଛି, ଆଦିବାସୀ ଅଞ୍ଚଳରେ ମଧ୍ୟ ଇନଫେକ୍ସନ୍ ବଢିବାରେ ଲାଗିଲାଣି। ସେଇପାଇଁ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯାଉଛି। ଏବେ ଦେଖନ୍ତୁ ଆଦିବାସୀ ଅଞ୍ଚଳରେ କମ୍ୟୁନିଟି ରେଡିଓ ଆରମ୍ଭ କରାଗଲାଣି, 81ଟା ଗାଁରୁ 51ଟା ଗାଁରେ ସେମାନେ ମାସ୍କ ପିନ୍ଧିବା ମଧ୍ୟ ଆରମ୍ଭ କଲେଣି। ତେଣୁ ଯୋଉ ସଚେତନତା କଥା କହୁଛନ୍ତି, ଆପଣମାନେ ମଧ୍ୟ ବହୁତ ସଚେତନତା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ସଚେତନତା ଖାଲି ସରକାର ବା ଆପଣମାନେ ଚେଷ୍ଟା କଲେ ଯେ ସଚେତନ ହେଇଯିବେ ସେମିତି ନୁହେଁ, ପ୍ରତି ଏରିଆରେ, ପ୍ରତି କମ୍ୟୁନିଟିରେ କମ୍ୟୁନିଟି ଲିଡର ମାନେ ଯୋଉ ଏରିଆରେ ଲୋକେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରିବା ଦରକାର, ସେମାନେ ମଧ୍ୟ ସଚେତନତା ଆରମ୍ଭ କରିବା ଦରକାର।